କ'ଣ ଆପଣଙ୍କର ମଧ୍ୟ ଭୋର 3ଟାରୁ 5ଟା ମଧ୍ୟରେ ଡେଫିନେଟଲି କେବେ ନା କେବେ ନିଦ ଭାଙ୍ଗୁଛି କି? କିଏ ଉଠଉଛି? ଚାଲନ୍ତୁ ଜାଣିବା। ଭୋର 3ଟାରୁ 5ଟାକୁ କୁହାଯାଏ କି ଦୈବୀ ସମୟ, ମାନେ ସ୍ପିରିଚୁଆଲ ଆୱାର ବୋଲି କୁହାଯାଏ। ତେବେ ଏଇ ଦୈବୀ ସମୟରେ କ'ଣ ହୁଏ ନା, ଭଗବାନଙ୍କର ଏନର୍ଜି ଧରାପୃଷ୍ଠର ସବୁଠାରୁ ପାଖରେ ଥାଏ ଏବଂ ଧରାପୃଷ୍ଠରେ ମଣିଷମାନେ ରହୁଛନ୍ତି, ମାନେ ମଣିଷର ସବୁଠୁ ପାଖରେ ଭଗବାନଙ୍କର ଏନର୍ଜି, ଗଡଲି ଏନର୍ଜି, ସ୍ପିରିଚୁଆଲ ଏନର୍ଜି ଥାଏ। ତେଣୁକରି ସେଇ ଏନର୍ଜି ଯେତେବେଳକୁ ଆପଣଙ୍କ ବଡି କିମ୍ବା ମାଇଣ୍ଡ ସହିତ କନେକ୍ଟ ହେଉଛି, ଆପଣଙ୍କ ନିଦ ଛନକି ଭାଙ୍ଗେ। ତେବେ ଯଦି ଭୋର 3ଟାରୁ 5ଟା ମଧ୍ୟରେ ଆପଣଙ୍କର ନିଦ ଭାଙ୍ଗୁଛି, ତେବେ ଏହା କ'ଣ ସୂଚନା ଦଉଛି ନା, କୁହାଯାଏ ଯଦି ଆପଣ ସନ୍ଧ୍ୟାରେ ଈଶ୍ୱରଙ୍କୁ ହେଉଛି ପ୍ରାର୍ଥନା କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ତେବେ ଏହା ଈଶ୍ୱରଙ୍କୁ ଭକ୍ତି କୁହାଯାଏ। କିନ୍ତୁ ଯଦି ଆପଣ ଭୋରୁ ଉଠିକି ଈଶ୍ୱରଙ୍କୁ କିଛି ବି ମାଗି ଦଉଛନ୍ତି, ତେବେ ଜାଣନ୍ତୁ କି ଈଶ୍ୱର ଆପଣଙ୍କର ଇଚ୍ଛା ପୂରଣ କରିବା ପାଇଁ ସବୁ ରାସ୍ତା ଆପଣଙ୍କ ପାଇଁ ଖୋଲିଦେବେ। ତେବେ ଏହା ହେଉଛି ଏକ ସୂଚନା କି ଭଗବାନ ଚାହୁଁଛନ୍ତି କି ତୋର ୱିଶ୍ ସକାଳୁ ଉଠିକି ତୁ ମତେ ମାଗ ଏବଂ ମୁଁ ତା ପୁରା କରିବାର ସବୁ ରାସ୍ତା ଖୋଲିଦେବି। ତେବେ ଏହି ଦୈବୀ ସମୟରେ ନିଜର ଇଚ୍ଛାକୁ ଉଠିକି ଆପଣ 7 ଥର ମାଗି ଦିଅନ୍ତୁ, ମାନେ କୌଣସି ବି ଏକ ସେଣ୍ଟେନ୍ସକୁ ଆପଣ ଦୋହରାନ୍ତୁ 7 ଥର। ଯଦି ମତେ ଟଙ୍କା ଦରକାର, ତାହେଲେ ମୁଁ କହିବି କି ମୋ ପାଖକୁ 1 ଲକ୍ଷ ଟଙ୍କା ଆସୁଅଛି। ଯଦି ମୋର ଭଲ ପାଇବାରେ ପ୍ୟାଚଅପ୍ ଦରକାର, ତେବେ ମୁଁ କହିବି କି ଆମେ ଦୁହେଁ ସୁସମ୍ପର୍କରେ ରହୁଅଛୁ। ଯଦି ମୋର ସୁସ୍ଥ ଶରୀର ଦରକାର, ତେବେ ମୁଁ କହିପାରିବି କି ମୋର ଶରୀର ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏଇଭଳି ଗୋଟିଏ ସେଣ୍ଟେନ୍ସକୁ 7 ଥର ରିପିଟ୍ କରିକି କହିବାର ଅଛି। ଭୂଇଁ ଉପରେ ଠିଆ ହେଇକି କହିପାରିବେ କିମ୍ବା ଭୂଇଁ ଉପରେ ବସିକି କରନ୍ତୁ। ତାହା ଭୂଇଁ ଉପରେ କରିବେ। ଭୂଇଁ ମାନେ ମାଟି ନୁହଁ, ଆପଣଙ୍କର ଫ୍ଲୋର, ଛାତ ଉପରେ ରୁହନ୍ତୁ କିମ୍ବା ଆପଣ ହେଉଛି ଗ୍ରାଉଣ୍ଡ ଫ୍ଲୋରରେ ରୁହନ୍ତୁ, ଫ୍ଲୋର ଉପରେ ବସିକି ଏଇ ପ୍ରାକ୍ଟିସକୁ କରିବେ। ଦେଖିବେ, ନିଶ୍ଚୟ ଆପଣଙ୍କର ଇଚ୍ଛା ପୂରଣ ହବ। ତେବେ ଆପଣ ଯଦି ଭୋର 3ଟାରୁ 5ଟା ମଧ୍ୟରେ ନିଜ ଇଚ୍ଛା ମାଗିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନକୁ ଯାଆନ୍ତୁ ଏବଂ ନିଜର ଇଚ୍ଛା ଲେଖି ଦିଅନ୍ତୁ। ଦେଖିବେ, ଆପଣଙ୍କର ଇଚ୍ଛା ନିଶ୍ଚୟ ପୂରଣ ହେବ।